ସ୍ୱାମୀ ବିବେକାନନ୍ଦ କହୁଥିଲେ, ମାନବ ସେବା ହିଁ ମାଧବ ସେବା, ଅର୍ଥାତ୍ ମାନବ ସେବା ହିଁ ଭଗବାନଙ୍କର ସେବା। ସତରେ ମାନବ ସେବାରୁ ଯେଉଁ ଆନନ୍ଦ ମିଳେ, ଯେଉଁ ଆତ୍ମତୃପ୍ତି ମିଳେ, ସେଇ ଆନନ୍ଦ ଆଉ କୌଣସି ପ୍ରକାର କାର୍ଯ୍ୟରୁ ମିଳେ ନା। ଏହିପରି ଏକ ସୁନ୍ଦର ବିଷୟ ଉପରେ ଆମେ ଆଜି ଆଲୋଚନା କରିବା, ପ୍ରବନ୍ଧ ରୋଗୀ ସେବା। ଏବଂ ଏହି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ଉଦୟନାଥ ଷଡ଼ଙ୍ଗୀଙ୍କର ଛାତ୍ର ଜୀବନରେ ସେ କେମିତି ନିଜର ବୃଦ୍ଧ ପିତାମାତାଙ୍କୁ ସେବା କରୁଥିଲେ, ସେଇ କଥା ଏଇଠି ବର୍ଣ୍ଣନା କରାଯାଇଛି। ତାଙ୍କର ଏହି ରୋଗୀ ସେବା ପ୍ରବନ୍ଧଟି ତାଙ୍କର ନିଜର ଆତ୍ମଜୀବନୀ ଗାନ୍ଧୀ ମହାରାଜଙ୍କର ଶିଷ୍ୟ ପୁସ୍ତକରୁ ଆସିଅଛି। ସତରେ ବାପା ଆଉ ମା ହେଉଛନ୍ତି ଭଗବାନଙ୍କ ସଦୃଶ ଏବଂ ତାଙ୍କର ସେବା ଭଗବାନଙ୍କର ସେବା ସଙ୍ଗେ ସମାନ। ସେଇଥିପାଇଁ ତ ପିତାମାତାଙ୍କୁ ସ୍ୱର୍ଗଠାରୁ ବଡ଼ ବୋଲି ମଧ୍ୟ କୁହାଯାଏ। ତେବେ ଆସନ୍ତୁ ଜାଣିବା ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀଙ୍କ ବିଷୟରେ। ଉଦୟନାଥ ଷଡ଼ଙ୍ଗୀ ଜଣେ ଶିଶୁ ସାହିତ୍ୟିକ। ତାଙ୍କର ଲେଖାଗୁଡ଼ିକ ଶିଶୁମାନଙ୍କ ପାଇଁ। ତାଙ୍କ ରଚିତ ଟୁକୁ ମୁସି, ଚକା ଚକା ଭଉଁରୀ, ଜହ୍ନ ମାମୁଁ, ବିଲୁଆ ନନାର ବାହାଘର, ମିନିର ମନ କଥା, ଆମ ଗ୍ରହ ଉପଗ୍ରହ, ଜଳଜନ୍ତୁ ସିରିଜ୍ ଓ ଆଦିବାସୀ କଥା ଇତ୍ୟାଦି ଶିଶୁ ସାହିତ୍ୟ, ଏବଂ ତାଙ୍କର ଗୋଟେ ଅନୁବାଦ ଉପନ୍ୟାସ ରହିଛି ଟମ୍ କକାଙ୍କ କୁଟୀର, ଓଡ଼ିଆ ସାହିତ୍ୟର ପାଠକମାନଙ୍କ ପାଖରେ ଅତି ପରିଚିତ। ସେବା ମଣିଷର ପରମ ଧର୍ମ, ସେବା କଲେ ଆନନ୍ଦ ମିଳେ। ଏହି ରଚନାରେ ନିଜ ଛାତ୍ର ଜୀବନର ଅନୁଭବକୁ ସେ ସାର୍ବଜନୀନ ଅନୁଭବରେ ରୂପାନ୍ତରିତ କରିଦେଇଛନ୍ତି। ଏହି ଲେଖାଟି ଲେଖକଙ୍କର ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକରୁ ସଂଗୃହୀତ। ତେବେ ଆସ ଏହି ସୁନ୍ଦର ପ୍ରବନ୍ଧଟିକୁ ଆମେ ଗପ ଆକାରରେ ଶୁଣିବା। ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀ ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ର ଥିଲେ ଏବଂ ସତ୍ୟବାଦୀ ବନବିଦ୍ୟାଳୟର ଗୋଟେ ବୈଶିଷ୍ଟ୍ୟ ଥିଲା ରୋଗୀ ସେବା। ରୋଗୀ ସେବା ଥିଲା ସତ୍ୟବାଦୀ ବନବିଦ୍ୟାଳୟର ଏକ ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ସେ ତ ସେଇଠିକାର ଛାତ୍ର ଥିଲେ। ଏହା ବ୍ୟତୀତ ସେ ଥିଲେ ଗାନ୍ଧୀ ଧର୍ମୀ ମଣିଷ। ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ସେ ଅନୁପ୍ରାଣିତ ଥିଲେ। ତେଣୁ ଛୋଟବେଳୁ ସେ ଛାତ୍ର ଜୀବନରୁ ହିଁ ସେବା ମନୋଭାବ ତାଙ୍କ ଭିତରେ ଗଢ଼ି ଉଠିଥିଲା। ତେବେ ଆସିବା ଆମେ ଗପକୁ। ଗାଁ ଚାଟଶାଳୀର ଛାତ୍ର, ସାନ ପିଲା, ତେଣୁ ରାତିରେ ବାପାଙ୍କ ପାଖରେ ଶୋଉଥିଲି। ଚାଟଶାଳୀରୁ ଆସି ଦେଖିଲି ବାପା ଦାଣ୍ଡ ପିଣ୍ଡାରେ ତଳେ ଶୋଇଅଛନ୍ତି। ତାଙ୍କ ପାଦରୁ ରକ୍ତ ବୋହିଯାଉଛି। ମାଟି ପିଣ୍ଡା ରକ୍ତରେ କାଦୁଅ ଭଳି ହୋଇଗଲାଣି। ବୋଉ ଘର ଭିତରେ, ଭାଇନା ଦୁହେଁ ବୋଧେ ନାହାନ୍ତି। ବହି ସିଲଟ ସେଇଠି ରଖିଦେଇ ତାଙ୍କ ପାଦ ପାଖରେ ବସି ପଡ଼ିଲି। ରକ୍ତ ଦେଖି ଦେହ ଝିମଝିମ ହୋଇଗଲାଣି। ତଥାପି କାନ୍ଧରେ ଥିବା ଗାମୁଛାଟିକୁ ଚଉତାଇ ଚାରି ଥାକ କରି ଗୋଡ଼ରେ ଭିଡ଼ି ବାନ୍ଧିଦେଲି। ଗାମୁଛା ରକ୍ତ ହୋଇଗଲା। ଅଳ୍ପ ସମୟ ପରେ ଦେଖିଲି ରକ୍ତ ବହିବା ବନ୍ଦ ହୋଇଗଲାଣି। ଘର ଭିତରୁ ବୋଉ ବାହାରି ଆସି ଏ ଅବସ୍ଥା ଦେଖିଲା। ଉଭୟ ଧରାଧରି କରି ତାଙ୍କୁ ନେଇ ଘର ଭିତରେ ଶୁଆଇ ଦେଲୁ। ବାପା ବାଡ଼ି ଭିତରେ କ'ଣ ଗୋଟେ କାମ କରୁଥିଲେ। ଗୋଟେ ଭଙ୍ଗା କାଚ ପାଦରେ ପଶିଯାଇ ଏ ଦଶା ଘଟିଅଛି। ଡାକ୍ତରଖାନା ଦୂରରେ। ଗ୍ରାମର କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନୁହନ୍ତି। ସମସ୍ତଙ୍କର ଧାରଣା କେବଳ କଟାକଟି କରିବା ହିଁ ଡାକ୍ତରମାନଙ୍କର କାମ। କୌଣସି ପ୍ରକାର ରାଗ ବୈରାଗ ହେଲେ କେହି ଡାକ୍ତରଙ୍କ ନାମ ଧରନ୍ତି ନାହିଁ। ଗ୍ରାମରେ ଜଣେ ବୈଦ୍ୟ ଥାନ୍ତି। ତମେମାନେ ତ ଜାଣିଛ ବୈଦ୍ୟମାନେ କ'ଣ? ବୈଦ୍ୟମାନେ ଯେଉଁମାନେ କି ଜଙ୍ଗଲରୁ ବିଭିନ୍ନ ଜଡ଼ିବୁଟି ସଂଗ୍ରହ କରି ଲୋକମାନଙ୍କୁ ଚିକିତ୍ସା କରିଥାନ୍ତି। ଲୋକମାନଙ୍କୁ ସେଇ ଜଡ଼ିବୁଟି ଔଷଧ ଦେଇ ଚିକିତ୍ସା କରିଥାନ୍ତି। ପୂର୍ବେ ସେତେ ଡାକ୍ତରଖାନା ନଥିଲା, ତେଣୁ ପ୍ରାୟ ସମସ୍ତେ ବୈଦ୍ୟ ଉପରେ ନିର୍ଭର କରୁଥିଲେ। ଜ୍ୱର, କାଶ, ଝାଡ଼ା ପ୍ରଭୃତି ରୋଗ ପାଇଁ ଔଷଧ ଦିଅନ୍ତି। ଅଧିକାଂଶ ସମୟରେ ତାଙ୍କ ଦୁଆରରେ ଭିଡ଼ ଜମି ରହିଥାଏ। କେଉଁ ରୋଗ ପାଇଁ କେଜାଣି ସମୟ ସମୟରେ ପିଲାମାନଙ୍କ ପିଠି ପାଖ ବେକରେ ସେ ଚଡ଼ୁ ଦିଅନ୍ତି। ଚଡ଼ୁ କହିଲେ ଚେଙ୍କ। ତତଳା ଲୁହାରେ ଯେଉଁ ଚେଙ୍କ ଦିଆଯାଏ ତାକୁ କୁହାଯାଏ ଚଡ଼ୁ। ଆମର ବିଭିନ୍ନ ଅଞ୍ଚଳରେ, ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ଏବେ ମଧ୍ୟ ଛୁଆମାନଙ୍କୁ ଯଦି ରୋଗ ହୁଏ ତାଙ୍କୁ ତାଙ୍କର ପେଟରେ ପିଠିରେ ଚେଙ୍କ ଦେଇଥାନ୍ତି, ଯାହାକି ଭୁଲ ଅଟେ। ଏଇଠି ଯେଉଁ ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି, ଯଦି ପିଲାଟିକୁ କୌଣସି ରୋଗ ହୁଏ ତାହେଲେ ତା'ର ପିଠି ପାଖ ବେକରେ ସେ ଚେଙ୍କ ଦିଅନ୍ତି ବା ଚଡ଼ୁ ଦିଅନ୍ତି। ଗୋଟେ ଲୁହା ତତାଇ ମାଡ଼ି ଦିଅନ୍ତି। ଘା ହୁଏ ଏବଂ ତାହା ଶୁଖିବାକୁ କେତେ ଦିନ ଲାଗିଯାଏ। ସେଥିପାଇଁ ପିଲାଏ ତାଙ୍କୁ ଦେଖିଲେ ଡରନ୍ତି, ପାଖକୁ ଯିବାକୁ ସାହସ କରନ୍ତି ନାହିଁ। ଭାଇନା ନାହାନ୍ତି। ବାପାଙ୍କ ଦଶା ଏପରି। ବାଧ୍ୟ ହୋଇ ବୈଦ୍ୟଙ୍କ ଘରକୁ ଗଲି। ବାପା କଥା ଶୁଣି ବୈଦ୍ୟ ମୋ ସାଙ୍ଗେ ସାଙ୍ଗେ ଆସିଲେ। ଗୁଡ଼ିଏ କ'ଣ ପତର ଛେଚି କଟା ଘା'ରେ ପୂରାଇ ଦେଇ ଆଉ ଖଣ୍ଡିଏ କନା ଜୋରରେ ଭିଡ଼ି ବାନ୍ଧିଦେଲେ। ରାତିରେ ଶୋଇଛି, ଉଃ ଆଃ ଶବ୍ଦ ଶୁଣି ଉଠି ବସିଲି। ଦେଖିଲି ବାପା ସେ ଗୋଡ଼କୁ ଆଉଁସୁଛନ୍ତି। ତାଙ୍କର ମୁହଁରୁ ଜଣାପଡ଼ିଲା ତାଙ୍କୁ ବେଶୀ ଯନ୍ତ୍ରଣା ହେଉଛି। ତେଣୁ ତାଙ୍କର ପାଦ ପାଖରେ ବସି ପାଦଟାକୁ ଆଉଁସି ଦେଲି। ବୋଧହୁଏ ଟିକେ ଆରାମ ଲାଗିଲା। ସେ ଘୁଙ୍ଗୁଡ଼ି ମାରିଲେ ଏବଂ ଶୋଇପଡ଼ିଲେ। ମୁଁ ତାଙ୍କୁ ସେହିପରି ବସି ରହି ପାଦରେ ହାତ ବୁଲାଉଥାଏ। ପାହାନ୍ତା ପହରକୁ ନିଦ ଭାଙ୍ଗିଗଲା। ଯେତେବେଳେ ସକାଳ ହେଇଛି, ନିଦ ଭାଙ୍ଗିଗଲା। ଦେଖିଲେ ରାତିଯାକ ବସି ରହି ମୁଁ ପାଦ ଆଉଁସି ଦେଉଅଛି। ବାପା କୋଳ ପାଖକୁ ଟାଣିନେଲେ। ମୁଣ୍ଡ ଓ ପିଠିରେ ହାତ ବୁଲାଇ ଆଦର କରି କହିଲେ, ଯା ଶୋଇପଡ଼। ତେବେ ପିଲାମାନେ, ଆଜିର ଗପଟିକୁ ଏଇଠି ରଖିବା। ଆମେ ପରବର୍ତ୍ତୀ ସମୟରେ ଗପଟିକୁ ପୁଣି ଶୁଣିବା। ସମସ୍ତଙ୍କୁ ଧନ୍ୟବାଦ।